ନମସ୍କାର, ଆମ ସ୍କୁଲ ଡଟ୍ କମ୍ର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର କମ୍ପ୍ୟୁଟର ସାଇନ୍ସ ପ୍ରଭାକର ମିଶ୍ର। ସାର୍ ନମସ୍କାର। ନମସ୍କାର ସାର୍, ଆମେ ତ ଅନେକ କିଛି ଶିଖିସାରିଲେଣି ଏ କମ୍ପ୍ୟୁଟରରେ, ଯେମିତିକି ମାଇକ୍ରୋସଫ୍ଟ ୱାର୍ଡ ଡକ୍ୟୁମେଣ୍ଟରେ କିପରି ଆମେ ଗୋଟେ ପ୍ରୋଜେକ୍ଟ ବନେଇ ପାରିବା, ରିପୋର୍ଟ ବନେଇ ପାରିବା, ଆମେ ଆଇ କାର୍ଡ଼ ବନେଇ ପାରିବା, ସାର୍ଟିଫିକେଟ୍ ତିଆରି କରିପାରିବା, ଇନ୍ଭିଟେସନ୍ କାର୍ଡ଼ ତିଆରି କରିପାରିବା, ଏସବୁ ଶିଖିଲା ସହିତ ଏକ୍ସେଲ୍ ସିଟ୍ ମଧ୍ୟ ଆମେ ଶିଖିସାରିଲେଣି। କ'ଣ କ'ଣ ଆମେ ଏକ୍ସେଲ୍ ସିଟ୍ରେ ଶିଖିଛେ ସାର୍? ଯେମିତିକି ଆମେ ହୋମ୍ ଟ୍ୟାବ୍ର କ'ଣ କ'ଣ ଆପ୍ଲିକେସନ୍ ଅଛି ଯାହାକୁ ବ୍ୟବହାର କରିପାରିବା, କେମିତି ଇନ୍ସର୍ଟ ଟ୍ୟାବ୍ ଆମେ ବ୍ୟବହାର କରିପାରିବା, ଗ୍ରାଫିକାଲ୍ ରିପ୍ରେଜେଣ୍ଟେସନ୍ ବନେଇ ପାରିବା, ଏସବୁ ତ ଆମେ ଶିଖିଲେ। ହଁ, ଏଇ ଏକ୍ସେଲ୍ ସିଟ୍ ଆମକୁ ଆଉ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରେ ଜାଣିଛ? ଇଏ ପିଟି ସାର୍, ଆପଣଙ୍କ ଇଏଲ୍ଟା ସାଙ୍ଗସନ୍ ହେଇଯାଇଛି, ମୁଁ କାଗଜପତ୍ର ବାହାର କରିଦେଇଥିବି, ଆପଣ ଆସିକି ସିଗ୍ନେଚର୍ କରି ନେଇଯିବେ ଆଉ। ଠିକ୍ ଅଛି। ହଉ ତୁ ଯା, ମୁଁ ଆସୁଛି। ଆସୁଛି ନୁହଁ, ଏଇ ନା ଆସନ୍ତୁ, ହେଡ଼ ସାର୍ କହିଲେ ସାଙ୍ଗେ ସାଙ୍ଗେ ଡାକିକି ଆଣି। କହିଲି ପରା ମୁଁ ଆସୁଛି, ତୁ କହିଲା ମାତ୍ରେ କ'ଣ ତୋ କାନ୍ଧରେ ବସିକି ଯିବି? ଯାଉନୁ କାହିଁକି ଏଠୁ? ମୋ ଉପରେ ନାଲି ଆଖି ଦେଖି ଘର ଘର ହେଲେ କ'ଣ ହବ? ମୁଁ କ'ଣ ତମକୁ ଡାକିଲି କି ସାର୍? ହେଡ଼ ସାର୍ କାହିଁ ଖୋଜୁଛନ୍ତି ଆପଣଙ୍କୁ? କୁହନ୍ତୁନି କୁହନ୍ତୁନି, ଗୋଟିଏ କଥା ଚାରି ଚାରି ଥର କରିକି ଦେଲେଣି, ଏ ତାଙ୍କ ମନକୁ ଯାଉନି। କୋଉ କଥା? ଆମର ଯୋଉ ସ୍କୁଲରେ ଡିଷ୍ଟ୍ରିକ୍ଟ ସାଇନ୍ସ ଏକ୍ସିବିସନ୍ ହେଇଥିଲା। ଓହୋ, ଆମ ସ୍କୁଲ ପଡ଼ିଆ ଯୋଉ ହେଇଥିଲା ତ? ହଁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏକ୍ସିବିସନ୍ ବାବଦରେ SCERT ର କିଛି ପଇସା ଆମକୁ ଦେଇଥିଲେ। ଓହୋ, ସେଥିପାଇଁ କ'ଣ ଖର୍ଚ୍ଚ କଲେ? ତାର ଗୋଟେ ହିସାବ ମାଗୁଥିବେ ଆଉ କ'ଣ? କି ଅଜବ କଥା କହୁଛନ୍ତି ଆପଣ, ମୁଁ କ'ଣ ଖର୍ଚ୍ଚ କଲି? ଖର୍ଚ୍ଚ ତ ସବୁ ଆପଣମାନେ କଲେ, ଆମେ କଲୁ। ହଁ, ଡିଷ୍ଟ୍ରିକ୍ଟ ସାଇନ୍ସ ଏକ୍ସିବିସନ୍ରେ ଯୋଉ ଟେଣ୍ଟ ଷ୍ଟଲ୍ ଆଉ ଷ୍ଟେଜ୍ ପଡ଼ିଥିଲା ସେସବୁ କିଏ ବୁଝୁଥିଲା? ମୁଁ। ଆଉ ସେ ଷ୍ଟଲ୍ ମାନଙ୍କରେ ଯୋଉ ଲାଇଟ୍ ଫ୍ୟାନ୍ ଆଉ ମାଇକ୍ ଲାଗିଥିଲା, ସ୍ଟେଜ୍ରେ ଯୋଉ ଫୁଲ ସଜା ହେଇଥିଲା, ପିଲାଙ୍କର ଯୋଉ ସାର୍ଟିଫିକେଟ୍ ଛପା ହେଇଥିଲା, ଏସବୁ କିଏ ବୁଝୁଥିଲା? ଯେ ଆମ ଗରାବଡ଼ି ସାର୍। ସେମିତି ଆମ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଓ ପିଲାମାନଙ୍କର ଖାଇବା ପିଇବା TA ଆଉ ପ୍ରାଇଜ୍ କଥା କିଏ ବୁଝୁଥିଲା? ଇଏ ଆମ ଧରିତ୍ରୀ ଦିଦି। ହଁ, ଏଇସବୁ ଖର୍ଚ୍ଚ ଗୁଡାକ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜରଙ୍କ ତତ୍ତ୍ୱାବଧାନରେ ହେଲା ଯେ, ଏ ଖର୍ଚ୍ଚ ଗୁଡାକ ପ୍ରକୃତରେ କିଏ କଲା? ଏ ଆମ ସ୍କୁଲର ସାର୍ ମାନେ ଆଉ। ଖର୍ଚ୍ଚ ସବୁ ଆପଣମାନେ କଲେ, ହେଲେ ହିସାବ ରଖୁଛି ମୁଁ। ଏସବୁ ଖର୍ଚ୍ଚ କେବେ କ'ଣ ହେଲା, କୋଉଠି ହେଲା, କେତେ ହେଲା, ଏସବୁର ହିସାବ ମୁଁ ଚାରି ଚାରି ଥର ଲେଖିକି ହେଡ଼ ସାର୍ଙ୍କୁ ଦେଇସାରିଲିଣି। କିନ୍ତୁ ତାଙ୍କ ମନକୁ ଯାଉନି। ଆଚ୍ଛା, କୋଉଟା ମନକୁ ଯାଉନି, ଆପଣଙ୍କ ଲେଖାଟା ନା ଖର୍ଚ୍ଚଟା? ଆପଣଙ୍କୁ ଥଟ୍ଟା ଲାଗିଛି ନାଇଁ? PT ସାର୍, 25 ବର୍ଷ ହେଲା ଚାକିରି ହେଲାଣି, କେତେ ଥର ହିସାବ ପତ୍ରର ଫାଇନାଲ ବିଲ୍ ମୁଁ କରିକି ଦେଇଛି, କୋଉ ଥର ମତେ କିଏ କିଛି କହିନଥିଲେ? ଏବେ କିନ୍ତୁ ହେଡ଼ ସାର୍ କହିଲେଣି, ଆପଣ ଯାଇକି ସାଙ୍ଗେ ସାଙ୍ଗେ ଦେଖା କରନ୍ତୁ। ତୁ ଯାଉନୁ କାହିଁକି? ମୁଁ ତ ପଛ ପଛ ଯାଉଛି। କେତେ ଥର ଯିବି? ତେଣେ ହେଡ଼ ସାର୍ କହୁଛନ୍ତି ଯା ବଡ ଆଙ୍କୁ ଡାକିକି ଆଣିବୁ, ଆପଣ କହୁଛନ୍ତି ମୁଁ ଯାଉଛି, ସେ ପୁଣି କହୁଛନ୍ତି ଯେ ଯା ବଡ ଆଙ୍କୁ ଡାକିକି ଆଣିବୁ, ଆପଣ କହୁଛନ୍ତି ମୁଁ ଯାଉଛି। ଇଏ ମୋର ଯୋଉ ସ୍ୱାସ୍ଥ୍ୟ, ଇଏ ଚାଷ ଭିତରେ ମୋ ପ୍ରାଣଟା କେତେବେଳେ ପଳେଇଦବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସାଇନ୍ସ ଏକ୍ଜିବିସନ୍ କୁ ଆମେ ଅତି ସୁନ୍ଦର ଭାବରେ କଲେ, ହେଲେ ଆମର DO ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦୁଇ ଥର ମୋତେ ଫୋନ୍ କରିସାରିଲେଣି ଯେ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ଟା ତିଆରି କଲେ ନିଜେ ନେଇକି SCERTରେ ଦେବେ। ସେଥିପାଇଁ ସେ ବାରମ୍ବାର ମୋତେ କହୁଛନ୍ତି ଯେ ଆପଣମାନେ ଶୀଘ୍ର ଆପଣଙ୍କର ହିସାବ ବିଲ୍ ଆଉ ମନି ରିସିପ୍ଟ ଗୁଡ଼ା ପଠାନ୍ତୁ, ସେଇଗୁଡ଼ା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସାର୍ ନମସ୍କାର। ନମସ୍କାର। ଆପଣ ମୋତେ ଖୋଜୁଥିଲେ କି? ଖୋଜୁଥିଲି ମାନେ ଅନେକ ବେଳୁ ଖୋଜିଲିଣି, ଯଦୁ କ'ଣ ଆପଣଙ୍କୁ ଏଇନେ ଯାଇ ଖବର ଥିଲା? ନାଇଁ ସାର୍, ଯଦୁ ମୋତେ ଆଗରୁ କହିଥିଲା, ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଥିଲି। ଆପଣଙ୍କ ବ୍ୟସ୍ତତା ଭିତରେ ମୋତେ ଜମା କହନ୍ତୁନି ବଡ଼ ବାବୁ, ସେଇଟା DO ବ୍ୟସ୍ତ ହେଲେଣି, ଆପଣ ସେ ଖର୍ଚ୍ଚର ଲିଷ୍ଟ କଲେଣି? ସାର୍, ମୁଁ ତ 2-4 ଥର କରିକି ଆପଣଙ୍କୁ ଦେଲିଣି, ଆପଣଙ୍କ ମନକୁ ତ ଯାଉନି। ଆରେ, ମନକୁ ପାଇଲା ଭଳି କଲେ ସିନା ମନକୁ ଯିବ। ସାର୍, ମୁଁ ଏଇନା କ'ଣ କରିବି କିଛି ବୁଝିପାରୁନି। ସାର୍, ମୁଁ ଯେଉଁ ଯେଉଁ ସବୁ ଦାୟିତ୍ୱ ନେଇଥିଲି, ତାର ବିଲ୍, ମନି ରିସିପ୍ଟ ଅଲରେଡି ମୁଁ ବଡ଼ ବାବୁଙ୍କୁ ଦେଇସାରିଛି। ହଁ ସାର୍, ମୋତେ ବି ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାର ବିଲ୍ ଆଉ ମନି ରିସିପ୍ଟ ବଡ଼ ବାବୁ, ମୁଁ ତ ଆପଣଙ୍କ ପାଖରେ ସବମିଟ୍ କରିସାରିଛି। ମୁଁ ତ ମନା କରୁନି, ଆପଣମାନେ ସବୁ ଖର୍ଚ୍ଚର ହିସାବ ଦେଇଛନ୍ତି, ହେଲେ ଯେଉଁ ପ୍ରକାର ଫାଇନାଲ ବିଲ୍ର ୟୁଟିଲାଇଜେସନ୍ ମୁଁ ଆଗରୁ ଦେଇ ଆସୁଥିଲି ସେଇଭଳି ତ କରିକି ଦେଇଛି। ଓହୋ, ସେଗୁଡ଼ା ମୋ ମନ ପସନ୍ଦ ହଉନି, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ତ ବଡ଼ ବାବୁ? ବଡ଼ ବାବୁ, ଆପଣ ବୁଝୁନାହାନ୍ତି କାହିଁକି, ଆଗରୁ ଆପଣ ସ୍କୁଲର ଯେତେ ହିସାବ ପତ୍ର ସବୁ କରୁଥିଲେ, ସେତେବେଳେ ସ୍କୁଲରେ କମ୍ପ୍ୟୁଟର ନଥିଲା, ଏବେ ତ କମ୍ପ୍ୟୁଟର ଆସିଲାଣି, ଏବେ ସବୁ ହିସାବ ପତ୍ର ଏକ୍ସେଲ୍ ଫର୍ମାଟରେ ହେବା ଉଚିତ। ଆପଣ ଯଦି ଜାଣିନାହାନ୍ତି ତାହେଲେ ଗରାବୁଡ଼ି ସାର୍ କି ଦିଦିଙ୍କ ପାଖରେ ବସି ସେଗୁଡ଼ା ନିଜେ ତିଆରି କରି ଶିଖନ୍ତୁ, ତାହେଲେ ମୁଁ କାହିଁକି ଏ କଥା କହୁଛି ଆପଣ ଠିକ୍ ଭାବେ ବୁଝିପାରିବେ। ହେଲା ବଡ଼ ବାବୁଙ୍କ କାମ ତ ହେଡ଼ ସାର୍ଙ୍କୁ ପସନ୍ଦ ଆସୁନି, ଏବେ ଟେନସନ୍ ହେଉଛି ବଡ଼ ବାବୁ କେମିତି ହିସାବ ଦେବେ ଆମ ହେଡ଼ ସାର୍ଙ୍କୁ। ସାର୍, ଆପଣ କୁହନ୍ତୁ, ଯେତେ ସବୁ ଏକ୍ସପେନ୍ସେସ୍ ହେଇଛି ତାର ହିସାବ ହେଡ଼ ସାର୍ଙ୍କୁ ଦେବେ କେମିତି? ହଁ, ଆର ଅତି ସହଜ ଉପାୟ ମଧ୍ୟ ଅଛି, ଆମେ ଏଇ ଏକ୍ସେଲ୍ ସିଟ୍ ମାଧ୍ୟମରେ
ଆର ସମାଧାନ ମଧ୍ୟ କରିପାରିବା। ଏକ୍ସେଲ୍ ସିଟ୍ରେ ଆମେ ହିସାବ କରିପାରିବା? ହଁ ସାର୍। କେମିତି? ତେବେ ଆସ ଏଇ ଏକ୍ସେଲ୍ ସିଟ୍ରେ କିଭଳି ଭାବେ ଆମେ ସେଇ ଏକ୍ସପେନ୍ସେସ୍ର ବିଭିନ୍ନ ଫର୍ମୁଲା ସାହାଯ୍ୟରେ ଆମେ ତାର ରିପୋର୍ଟ ପ୍ରସ୍ତୁତ କରିପାରିବା ବର୍ତ୍ତମାନ ଆଲୋଚନା କରିବା। ଚାଲନ୍ତୁ ସାର୍। ତେବେ ଏଇ ଏକ୍ସେଲ୍ ସିଟ୍ରେ ବର୍ତ୍ତମାନ ଆଜି ଜାଣିବା ଯେ ଆମର ଏକ ଫର୍ମୁଲା ଟ୍ୟାବ୍ ଅଛି, ଯେଉଁ ଫର୍ମୁଲା ଟ୍ୟାବ୍ରେ ଆମେ କିଭଳି ଭାବେ ଆମର ସମସ୍ତ ଏକ୍ସପେନ୍ସେସ୍ର ଡାଟା ଦେଇସାରିବା ପରେ କିଭଳି ଭାବେ ଡିଫରେଣ୍ଟ ଫଙ୍କସନ୍ ଦ୍ୱାରା ତା'ର କାଲକୁଲେସନ୍ କରିପାରିବା, ଯାହାକୁ ଆମେ ଅଟୋସମ୍ କହିଥାଉ। ତା'ର କିଛି ଫିଚର୍ସ ମଧ୍ୟ ରହିଛି, ଫିଲ୍ ଫିଚର୍ସ ରହିଛି, ତାକୁ କିଭଳି ଭାବେ ଅଟୋ କାଲକୁଲେଟ୍ କରିପାରିବା। କିଛି ଫର୍ମୁଲା ମଧ୍ୟ ରହିଛି, କିଛି ଫର୍ମୁଲା ମଧ୍ୟ ୟୁଜ୍ କରି ଆମେ ଡିସପ୍ଲେଇଂ କରିପାରିବା। ଏ ସମସ୍ତ ଅପସନ୍ ମାଇକ୍ରୋସଫ୍ଟ ଏକ୍ସେଲ୍ର ୱାର୍କସିଟ୍ରେ ଆମେ ପାଇପାରିବା। ସାର୍, ତା'ମାନେ ଆମ କାମ ଆହୁରି ଇଜି, ଆହୁରି ଜଲ୍ଦି ହୋଇପାରିବ? ହଁ, ତ ଆ ଦ୍ୱାରା କମ୍ ସମୟରେ ଏବଂ ଆକ୍ୟୁରେଟ୍ଲି ଆମେ ସମସ୍ତ ହିସାବ କିତାବ କରିପାରିବା। ତ ପ୍ରଥମେ ଯେଉଁ ଜିନିଷ ଦରକାର ସେଗୁଡ଼ିକୁ ଆମେ ପ୍ରଥମେ ଏଣ୍ଟ୍ରି କରିନେବା ଦରକାର, ଏବଂ ଏଣ୍ଟ୍ରି କରିସାରିବା ପରେ ଆମେ ଯେତେବେଳେ ତା'ର ସବସିକ୍ୱେଣ୍ଟ ଫିଗର୍ ଆବଶ୍ୟକ, ତ ଏଇ ଜାଗାରେ ଆମେ ସେଇ ଜିନିଷ ଦେଇପାରିବା। ଜାଣିପାରିଲ? ଆଜ୍ଞା। ତ ବର୍ତ୍ତମାନ ନେକ୍ସଟ ହେଉଛି, ଆମେ ଯେତେବେଳେ ଏଇ ଫିଗର୍ ସମସ୍ତ ଦେଇସାରିବା ପରେ ଯେତେବେଳେ ସିଟ୍ଟି ପ୍ରିପାରେସନ୍ କରିସାରୁଛେ, ସେ ଜାଗାରେ ଆମେ ଯଦି କାଲକୁଲେସନ୍ କରିବା ପାଇଁ ଚାହିଁବା, ତ ପ୍ରଥମେ ଆମର ଏଇ ସମ୍ ଅପସନ୍ଟି ଆମକୁ ସାହାଯ୍ୟ କରିଥାଏ। କୌଣସି ଏକ ସେଲ୍କୁ ସିଲେକ୍ଟ କରି ସେଇ ଜାଗାରେ ଆମେ ଡାଇରେକ୍ଟଲି ସେଇ ସେଲ୍ର ଯଦି କିଛି ଡାଟାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ଚାହିଁବା, ତେବେ ରିପ୍ରେଜେଣ୍ଟ ହୋଇପାରିବ। ଆଜ୍ଞା। ବର୍ତ୍ତମାନ ଏବେ ଦେଖ, ବର୍ତ୍ତମାନ ମୁଁ ଚାହୁଁଛି ମୋର କୌଣସି ଏକ ସେଲ୍କୁ ସିଲେକ୍ଟ କରି ସେ ଡାଟାକୁ ଏଇ ଜାଗାରେ ପ୍ରେଜେଣ୍ଟ କରିବା ପାଇଁ, ମନେକର ମୁଁ ଏକ କଲମ୍କୁ ଏଇଠି ସିଲେକ୍ଟ କଲି ଏବଂ ତା'ର କିଛି ରିଲେଟେଡ଼୍ ଡାଟା ଏଇ ଜାଗାରେ ମନେକର ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି, ତାହେଲେ ସେଇ ଡାଟାଗୁଡ଼ିକୁ ପ୍ରଥମେ ଆଗ ସିଲେକ୍ଟ କରିନେବା ଦରକାର। ଆଜ୍ଞା। ତେବେ ବର୍ତ୍ତମାନ ମୁଁ ଏଇଠି ସିଲେକ୍ଟ କରୁଛି, ଏବଂ ସିଲେକ୍ଟ କରିସାରିବା ପରେ ଯଦି ମୁଁ ଚାହିଁବି ତାକୁ କାଲକୁଲେସନ୍ କରିବା ପାଇଁ, ତେବେ ଆମର ହୋମ୍ ଟ୍ୟାବ୍ର ଏକ ଏଡ଼ିଟିଂ ଗ୍ରୁପ୍ ଅଛି। ଦେଖ, ହୋମ୍ ଟ୍ୟାବ୍ରେ ଏଡ଼ିଟିଂ ଗ୍ରୁପ୍, ଏଡ଼ିଟିଂ ଗ୍ରୁପ୍, ତ ଏଇ ଜାଗାରେ ଏକ ଅପସନ୍ ଅଛି ସମ୍, ଦେଖିପାରୁଛ, ଅଟୋ ସମ୍, ଅଟୋ ସମ୍। ଆଜ୍ଞା। ତ ଏଇ ସମ୍ ଅପସନ୍ରେ ଯେତେବେଳେ ଆମେ ସିଲେକ୍ଟ କରିବା, ତ ଏଇ ଜାଗାରେ ସେ ଡିସପ୍ଲେ କରୁଛି ସମ୍ ଅଫ୍ ଦ ସିଲେକ୍ଟେଡ୍ ସେଲ୍, ଯେ ସେଲ୍କୁ ମୁଁ ଡାଇରେକ୍ଟଲି ସିଲେକ୍ଟେଡ଼୍ କରିଛି। ତ ଯେତେବେଳେ ମୁଁ ଏ ଜାଗାରେ କ୍ଲିକ୍ କରିବି, ତ ସାଧାରଣତଃ ଏଇ ଫିଗର୍ଟି ଅଟୋମେଟିକାଲି କାଲକୁଲେଟ୍ ହୋଇପାରିବ। ଆଜ୍ଞା। ବର୍ତ୍ତମାନ ଜାଣିପାରିଲ? ଆଜ୍ଞା। ନଚେତ୍ ଯଦି ମୁଁ ଚାହିଁବି ଏ ଜାଗାରେ ସେଲ୍ର ରେଫରେନ୍ସ ଦେଇକରି କାଲକୁଲେସନ୍ କରିବା ପାଇଁ, ତେବେ ମୁଁ ଏଇ ଜାଗାରେ ମଧ୍ୟ ସେଲ୍ର ରେଫରେନ୍ସ ଦେଇପାରିବି। ମୁଁ ଏକ ଇକ୍ୱାଲ୍ ସିମ୍ବଲ୍ ଏଇ ଜାଗାରେ ଦେଖ କାଲକୁଲେଟ୍ କରୁଛି, ଏବଂ ସମ୍ ଟାଇପ୍ ବି କରୁଛି ଏ ଜାଗାରେ, ଏବଂ ମୋର କେଉଁ ସେଲ୍ରୁ କେଉଁ ସେଲ୍କୁ ମୁଁ ନମ୍ବର ସିଲେକ୍ଟ କରିବା ପାଇଁ ଚାହୁଁଛି ସେଇ କଲମ୍ ନମ୍ବରଟି ଏ ଜାଗାରେ ପୁଟ୍ କରିପାରିବି। ଦେଖ, ମୁଁ ଏକ କଲମ୍ ନମ୍ବର ମଧ୍ୟ ଏ ଜାଗାରେ ପୁଟ୍ କରୁଛି ଏ ଜାଗାରେ, ଏବଂ ଯେତେବେଳେ ମୁଁ ଏଇ ଜିନିଷ ଟାଇପ୍ କରିସାରି ଏଣ୍ଟର ବଟନ୍ ପ୍ରେସ୍ କରିବି, ସିଏ ମଧ୍ୟ କାଲକୁଲେଟ୍ ହୋଇପାରିବ। ଆଜ୍ଞା। ତ ଆ ମାଧ୍ୟମରେ ଆମେ ଜାଣିଲେ ଯେ ଏକ ଅଟୋସମ୍ ଅପସନ୍ ଦ୍ୱାରା ଆମେ ସିଲେକ୍ଟ କରି କ୍ଲିକ୍ କରିପାରୁଛେ ଏବଂ କାଲକୁଲେଟ୍ କରିପାରୁଛେ, ନଚେତ୍ ଆମେ ନିଜେ ଫର୍ମୁଲା ମଧ୍ୟ ନିଜେ ଟାଇପ୍ କରି ଆମେ କରିପାରିବା। ତେଣୁ ଏଇ ଜିନିଷ ଦ୍ୱାରା ଆମେ ଏକ କାଲକୁଲେସନ୍ ସହଜରେ କରିପାରୁଛେ। ଆଜ୍ଞା। ତାପରେ ଆମେ ଜାଣିବା ଦରକାର ଯେ ଏଇ ଜିନିଷ ଅଟୋଫିଲ୍ କିଭଳି ଭାବେ କରାଯାଏ। ଅଟୋଫିଲ୍ ମାନେ? ଅଟୋଫିଲ୍ ଏକ ୟୁଜ୍ଫୁଲ୍ ଫିଚର୍ସ ମାଇକ୍ରୋସଫ୍ଟ ଏକ୍ସେଲ୍ରେ, ଯେଉଁଭଳି ଭାବେ ଗୋଟେ ସିମ୍ପୁଲ୍ ଏକ୍ଜାମ୍ପଲ୍ ଆମେ ଜାଣିପାରିବା, ଯଦି ମୁଁ ଏକ ସେଲ୍ର କୌଣସି କାଲକୁଲେସନ୍ କରିଛି ଏବଂ ମୁଁ ଚାହୁଁଛି ସେ ସମସ୍ତ ଜିନିଷ ଆଉ ବାରମ୍ବାର ରିଟାଇପ୍ ନ କରି ସମସ୍ତ ଜିନିଷ ଆପ୍ଲାଏ କରିବା ପାଇଁ ଅଦର୍ ସେଲ୍, ସେ ଅଟୋଫିଲ୍ ଅପସନ୍ଟି ସାହାଯ୍ୟ କରିଥାଏ। ଆଜ୍ଞା। ତେବେ ଆସ ସେଇ ଜିନିଷ ମଧ୍ୟ ଜାଣିବା। ତେବେ ଏଇ ଜାଗାରେ ମୁଁ ଯେଉଁ କାଲକୁଲେସନ୍ କଲି, ବର୍ତ୍ତମାନ ମୁଁ ଅଟୋମେଟିକାଲି ସେଇ ଜିନିଷକୁ ଯଦି ଅଦର୍ ସେଲ୍ରେ ବାରମ୍ବାର ଫର୍ମୁଲା ନ ଲେଖି ଆପ୍ଲାଏ କରିବା ପାଇଁ ଚାହିଁବି, ତେବେ ଯଦି ସିଲେକ୍ଟ କରିନେବି, ସେ ଦେଖ ଅଟୋମେଟିକ୍ ଏଇ ଜାଗାରେ କାଲକୁଲେଟ୍ ହୋଇଯାଉଛି। ଆଜ୍ଞା। ଜାଣିପାରୁଛ ବର୍ତ୍ତମାନ କେତେ ସୁନ୍ଦର ଭାବେ ଆମେ ସହଜରେ ଏ ଅଟୋଫିଲ୍ ଦ୍ୱାରା ଆମର ଡିଫରେଣ୍ଟ ସେଲ୍କୁ ଆମେ ଡ୍ରାଗ୍ କରି ଆମେ ଡାଉନୱାର୍ଡ଼ସ୍ ଅନୁସାରେ ଡାଟା ଦେଇପାରୁଛେ। ଆମେ ଅଦର୍ ସେଲ୍ସକୁ ମଧ୍ୟ ସେମ୍ ଇନଫର୍ମେସନ୍କୁ ନେଇପାରୁଛେ ଏବଂ ଆ ଦ୍ୱାରା ସହଜରେ କରେକ୍ଟ ଡାଟା ଫିଲ୍ ମଧ୍ୟ ହୋଇପାରିବ। ଆଜ୍ଞା। ନେକ୍ସଟ ଆମେ ଜାଣିବା କିଛି ଅଦର୍ ଅଟୋଫିଲ୍ ୟୁଜ୍ ବିଷୟରେ। ସାଧାରଣତଃ ଏ ଅଦର୍ ଅଟୋଫିଲ୍ ୟୁଜେସ୍ ଅପସନ୍ ଯେତେବେଳେ ଆମେ ଜାଣିବା, ତେବେ ବର୍ତ୍ତମାନ ଆସ ମୁଁ ସେଇ ବିଷୟରେ ଜାଣୁଛି ଅଦର୍ ଅଟୋଫିଲ୍ କ'ଣ। ସାଧାରଣତଃ ଏଇ ଜାଗାରେ ଆମେ ଏକ ସିମ୍ପୁଲ୍ ଏକ୍ଜାମ୍ପଲ୍ ରଖିବା, ଜଣେ ମନେକର ଡେଟ୍ ୱାଇଜ୍ ପ୍ରିପାରେସନ୍ କରିବା ପାଇଁ ଯାଉଛି, ମନେକର ଟୁଡ଼େ ଡେଟ୍କୁ ସେ ସବସିକ୍ୱେଣ୍ଟ ଡେଟ୍ ଅନୁସାରେ ସେ ପ୍ରିପାରେସନ୍ କରିବା ପାଇଁ ଯାଉଛି,
ତ ବାରମ୍ବାର ସେ ଜାଗାରେ ଡେଟ୍କୁ ଟାଇପ୍ ନ କରି ସିଏ ମଧ୍ୟ ତା'ର ଅଟୋଫିଲ୍ ଇଫେକ୍ଟ ଦ୍ୱାରା ସେ ଡେଟ୍କୁ ମଧ୍ୟ ଅଟୋମେଟିକ୍ ନେଇପାରିବ। ତାମାନେ ଆପଣ କହୁଛନ୍ତି ଯଦି ଗୋଟେ ୱିକ୍ର ଆମେ ଏକ୍ସପେନ୍ସେସ୍ ହିସାବ କରିବାକୁ ଚାହିଁବା ସେଇ ୱିକ୍ର ଶେଷରେ, ତେବେ ଆମକୁ ଡେଟ୍ ୱାଇଜ୍ ଡେଟ୍ ଏଣ୍ଟର କରିବାକୁ ପଡ଼ିବ ନାହିଁ, ସେ ଆପେ ଆପେ ଅଟୋଫିଲ୍ ହେଇଯିବ, ପ୍ରତ୍ୟେକଟି ଡେଟ୍ ତା ସେଲ୍ସରେ ଆସିଯିବ ଆସିଯିବ। ଯେମିତିକି ଆମେ ମନେକର ମନ୍ଡେରେ ଷ୍ଟାର୍ଟ କରୁଛେ, ସଟର୍ଡେ ପର୍ଯ୍ୟନ୍ତ ନ ଟାଇପ୍ କରି ମନ୍ଡେ ପରେ ଆମେ ଯଦି ତାକୁ ଡ୍ରାଗ୍ କରି ଆଣିବା ପରବର୍ତ୍ତୀ ସେଲ୍କୁ, ସେ ଅଟୋମେଟିକ୍ ସେ ଜାଗାରେ ପ୍ରିଣ୍ଟ ନେଇପାରିବ। ଆଜ୍ଞା, ତେବେ ଦେଖ ବର୍ତ୍ତମାନ ମୁଁ ସେଇ ଜିନିଷ ତୁମକୁ ଏକ ଏକ୍ଜାମ୍ପଲ୍ ଦେଖାଉଛି। ଏ ଜାଗାରେ ମୁଁ ଏକ ଟାଇପ୍ କରୁଛି ଡେକୁ, ଏବଂ ଡେକୁ ଟାଇପ୍ କରିସାରିବା ପରେ ବର୍ତ୍ତମାନ ମୁଁ ଯେତେବେଳେ ସେଇ ଡେକୁ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ଯିବି, ବର୍ତ୍ତମାନ ସେ ଡେଟି ଅଟୋମେଟିକ୍ ୱିକେଣ୍ଡର ସମସ୍ତ ଡେ ଏ ଜାଗାରେ ସହଜରେ ପ୍ରିଣ୍ଟ ହୋଇଯାଉଛି। ଦେଖ ବର୍ତ୍ତମାନ ଦେଖ କେତେ ସୁନ୍ଦର ଭାବେ ଆମକୁ ବାରମ୍ବାର ଆଉ ଟାଇପ୍ କରିବା ପାଇଁ ପଡ଼ୁନାହିଁ। ତ ଆ ଦ୍ୱାରା ଆମେ ଏକ ୟୁଜ୍ଫୁଲ୍ ଫିଚର୍ସ ଏ ଜାଗାରେ ପାଇପାରୁଛେ ଅଟୋଫିଲ୍ର। ଆଜ୍ଞା, ନେକ୍ସଟ ବର୍ତ୍ତମାନ ଆମେ ଜାଣିବା ଯେତେବେଳେ ଆମେ କିଛି କାଲକୁଲେସନ୍ କରିଥାଉ ସାଧାରଣତଃ ଆମକୁ ଏକ ଫର୍ମୁଲା ବାର୍ର ଆବଶ୍ୟକତା ପଡ଼ିଥାଏ। ଫର୍ମୁଲା ବାର୍ ବାର୍ ଆମକୁ କେହି ଫର୍ମୁଲା ଟ୍ୟାବ୍ରେ ହିଁ ସେ ଫର୍ମୁଲା ବାର୍ ମିଳିଥାଏ। ହଁ, ଆମର ଏଇ ସେଲ୍ରେ ଫର୍ମୁଲା ବାର୍ ଥାଏ। ଯେମିତିକି ମୁଁ କିଛି ଆରିଥମେଟିକାଲ କାଲକୁଲେସନ୍ କରୁଛି, ପ୍ଲସ୍ ମାଇନସ୍ ମଲ୍ଟିପ୍ଲିକେସନ୍ ଡିଭିଜନ୍ ମଡ଼ୁଲସ୍ କିଛି ପାୱାରରେ, ଏମିତି ସବୁ କିଛି ଅପସନ୍ସ ଆମର ଏଇ ଫର୍ମୁଲା ବାର୍ରେ ଆମେ ନେଇପାରିବା। ଆଜ୍ଞା, ଲମ୍ବା ଧାଡ଼ିରେ ଛିଡ଼ା ହେବା କଥା ଏଣିକି ଭୁଲି ଯାଆନ୍ତୁ। ଏବେ ମୁଁ ମୋ ବିଲ୍ ଅନଲାଇନ୍ ଦାଖଲ କରୁଛି, ନିଜର ମୂଲ୍ୟବାନ ସମୟ ତ ବଞ୍ଚେଇଲି, ତା ସହ ପ୍ରଶଂସା ବି ପାଇଲି। ଜାଣନ୍ତୁ ଅନଲାଇନ୍ରେ ଜିନିଷ କିଣା, ଟିକେଟ୍ ବୁକିଂ ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସରକାରୀ ଚାକିରିରେ ପରବର୍ତ୍ତୀ ପଦୋନ୍ନତି ପାଇଁ ଏହା ଏକାନ୍ତ ଆବଶ୍ୟକ। ଏକ ଫଟୋ ଆଲବମ୍ର ସୁନ୍ଦର ପ୍ରଦର୍ଶନରୁ ହିଁ ପ୍ରକୃତରେ ଦର୍ଶକମାନେ ମଜା ପାଆନ୍ତି। ଶିଖନ୍ତୁ ଡିଜିଟାଲ ଫଟୋ ଆଲବମ୍ ତିଆରି ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ବାଃ ବଢ଼ିଆ, ନିଜ ବାୟୋଡାଟା କେତେ ସୁନ୍ଦର ଭାବେ ବନେଇଛନ୍ତି। ଓ ତାହେଲେ ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ବାୟୋଡାଟା ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ଯଦି ଯିବା ଆମର ଫର୍ମୁଲା ଟ୍ୟାବ୍କୁ, ଏ ଫର୍ମୁଲା ଟ୍ୟାବ୍ରେ କେତେଗୁଡ଼େ ଅପସନ୍ସ ଆମର ରହିଛି। ଯେମିତିକି କିଛି ଆମେ ଇନସର୍ଟ କରିପାରିବା ଫଙ୍କସନ୍କୁ, କିଛି ଫଙ୍କସନ୍ ଲାଇବ୍ରେରୀ ରହିଛି, କିଛି ନେମ୍ ଡିଫାଇନ୍ କରିବା ପାଇଁ ରହିଛି, କିଛି ଫର୍ମୁଲାର ଅଡ଼ିଟିଂ କରିବା ପାଇଁ ରହିଛି, ଏବଂ କିଛି କାଲକୁଲେସନ୍ ମଧ୍ୟ ଆମର ରହିଛି। ଆଜ୍ଞା, ତେବେ ବର୍ତ୍ତମାନ ଏବେ ଆସ, ଆମେ ଯେତେବେଳେ କୌଣସି ଏକ ଫଙ୍କସନ୍କୁ ଇନସର୍ଟ କରିବା ପାଇଁ ଚାହିଁବା, ତେବେ ଆମର ଇନସର୍ଟ ଫଙ୍କସନ୍ ଅପସନ୍ଟି ପ୍ରଥମେ ରହିଛି। ଯଦି ଆମେ ଇନସର୍ଟ ଫଙ୍କସନ୍ ଅପସନ୍କୁ ସିଲେକ୍ଟ କରିବା, ତେବେ ଆମର ଫଙ୍କସନ୍ ମଧ୍ୟ ଇନସର୍ଟ ହୋଇପାରିବ। ଆଜ୍ଞା, ଏବଂ ଯଦି ଜଣେ କିବୋର୍ଡ଼ ସାହାଯ୍ୟରେ ଏ ଜିନିଷ କରିବା ପାଇଁ ଚାହିଁବ, ତେବେ ସିଫ୍ଟ F3 ଯଦି ଆମେ ୟୁଜ୍ କରିବା, ଏ କିବୋର୍ଡ଼ର ସିଫ୍ଟ F3କୁ, ତେବେ ସେଇ ଜିନିଷ ମଧ୍ୟ ଆମର ଇନସର୍ଟ ହୋଇପାରିବ। ସିଫ୍ଟ F3 F3। ଆଜ୍ଞା, ତେବେ ଏଇ ଇନସର୍ଟ ଫଙ୍କସନ୍ ଅପସନ୍କୁ ଯେତେବେଳେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ବର୍ତ୍ତମାନ ତୁମେ ଦେଖ ଏକ ସର୍ଚ୍ଚ ଫର୍ ଏ ଫଙ୍କସନ୍ସ ରହିଅଛି, ଅପସନ୍ ସେଠି ଦେଖାଉଛି, ଏବଂ କିଛି ସିଲେକ୍ଟେଡ଼ କ୍ୟାଟେଗୋରୀ ମଧ୍ୟ ଏଠି ରହିଛି। ଯେମିତିକି ମୁଁ କିଛି ଫିନାନ୍ସିଆଲ ଇନଫର୍ମେସନ୍ ମନେକର ସର୍ଚ୍ଚ କରିବା ପାଇଁ ଚାହୁଁଛି ତା'ର ଫଙ୍କସନ୍, କିଛି ଡେଟ୍ ଆଣ୍ଡ ଟାଇମ୍ ଫଙ୍କସନ୍ ଜାଣିବା ପାଇଁ ଚାହୁଁଛି, କିଛି ମ୍ୟାଥମେଟିକାଲ ଆଣ୍ଡ ଟ୍ରିଗୋନମେଟ୍ରି ଫଙ୍କସନ୍ ଇନପୁଟ୍ କରିବା ପାଇଁ ଚାହୁଁଛି, ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ କି ଡାଟାବେସ୍, ଏଭଳିଆ ବହୁତ ଗୁଡ଼ିଏ ଅପସନ୍ ଏ ଜାଗାରେ ଲିଷ୍ଟ ଆଭେଲେବୁଲ୍ ରହିଛି। ଏବଂ ଆମର ଆବଶ୍ୟକତା ଅନୁସାରେ ଆମେ ଯେକୌଣସି ଏକ ସିଲେକ୍ଟ କରିବା ଫଙ୍କସନ୍, ତାହାର ମଧ୍ୟ ସିଲେକ୍ଟିଂ ଫଙ୍କସନ୍ ଆମେ ଏ ଜାଗାରେ ପାଇପାରିବା। ଆମେ ମନେକର ଆଗ୍ରିଗେଟ୍ ସିଲେକ୍ଟ କରିବା, ଠିକ୍ ଅଛି, ଆମେ ସେ ଫଙ୍କସନ୍କୁ ଆମେ ଏଇ ଜାଗାରେ ସିଲେକ୍ଟ କରିବା। ଯେତେବେଳେ ଆମେ ସେ ଫଙ୍କସନ୍କୁ ଆମେ ସିଲେକ୍ଟ କରୁଛେ, ସେ ଜାଗାରେ କିଛି ତା'ର ରିଲେଟେଡ଼୍ ଫଙ୍କସନ୍ସ ଏଇ ଜାଗାରେ ଆଭେଲେବୁଲ୍ ହେଉଛି, ଏବଂ ତା ଦ୍ୱାରା ଆମେ ଫଙ୍କସନ୍ ମଧ୍ୟ ଇନସର୍ଟ କରିପାରିବା, ଜାଣିହେଲା। ଆଜ୍ଞା, ଏବଂ ଏଠି ଦୁଇଟି ବଟମ୍ ଅଛି, ଓକେ ବଟମ୍ ଏବଂ କ୍ୟାନସଲ୍ ବଟମ୍। ଓକେ ବଟମ୍ ପ୍ରେସ୍ କରିବା ମାତ୍ରେ
ସେଇ ଜିନିଷଟି ଇନସର୍ଟ ହୋଇଯିବ ହେଇଯିବ ଏବଂ ଯେତେବେଳେ ଆମେ ଏ ଫଙ୍କସନ୍ଟି ସିଲେକ୍ଟ କରିନେବା ଓକେରେ ସେତେବେଳେ ଆମେ କେଉଁ ଫଙ୍କସନ୍ରେ କ'ଣ ଆର୍ଗ୍ୟୁମେଣ୍ଟସ୍ ଦେବା ଏ ଜାଗାରେ ଆମର ଅଛି ସେଇ ଜିନିଷ ନମ୍ବର କାଲକୁଲେସନ୍ ଆମେ ତା'ର ଆର୍ଗ୍ୟୁମେଣ୍ଟସ୍ ଦେଇପାରିବା ଏବଂ ଆର୍ଗ୍ୟୁମେଣ୍ଟ ଦେଇ ଓକେ ବଟନ୍ ଆମେ ପ୍ରେସ୍ କରିବା ଦ୍ୱାରା ଆମ ଫର୍ମୁଲାଟି ଆପ୍ଲାଏ ହୋଇପାରିବ ଆଜ୍ଞା ଜାଣିଗଲା ଆଜ୍ଞା ବର୍ତ୍ତମାନ ଏବେ ଆସିବା ଆମର ଫଙ୍କସନ୍ ଲାଇବ୍ରେରୀ ବିଷୟରେ ଯେତେବେଳେ ଆମେ ଏଇ ଫଙ୍କସନ୍ ଲାଇବ୍ରେରୀ ବିଷୟରେ ଦେଖୁଛେ ଦେଖ କିଛି ଫଙ୍କସନ୍ ଏଇ ଲାଇବ୍ରେରୀରେ ଆଭେଲେବୁଲ୍ ଅଛି ଯେମିତି ଅଟୋସମ୍ କିଛି ରିସେଣ୍ଟଲି ୟୁଜ୍ ସମ୍ ଆଭରେଜ୍ କିଛି କଣ୍ଡିସନାଲ୍ ଇଫ୍ ହାଇପର୍ ଲିଙ୍କ୍ କାଉଣ୍ଟ ମ୍ୟାକ୍ସ ସାଇନ୍ ସମ୍ ଇଫ୍ କିଛି ଫଙ୍କସନ୍ସ ଅଛି ଫିନାନ୍ସିଆଲ୍ ଉପରେ ମଧ୍ୟ କିଛି କ୍ୟାଟେଗୋରି ଅଛି ଆମେ ନେଇପାରିବା କିଛି ଲଜିକାଲ୍ ଫଙ୍କସନ୍ସ ଅଛି କିଛି ଡେଟ୍ ଆଣ୍ଡ ଟାଇମ୍ ଅଛି କିଛି ଲୁକ୍ ଆଣ୍ଡ ରେଫରେନ୍ସ ଫଙ୍କସନ୍ ଅଛି ମ୍ୟାଥ୍ ଅଛି ଏବଂ କିଛି ମୋର୍ ଫଙ୍କସନ୍ ଏ ଜାଗାରେ ଆମେ ମଧ୍ୟ ସିଲେକ୍ଟ କରିପାରିବା ଆଜ୍ଞା ବର୍ତ୍ତମାନ ଯଦି ତୁମେ କୌଣସି ଏକ ସିଟ୍ ପ୍ରିପାରେସନ୍ କରିବା ପାଇଁ ଯାଉଛ ଯେଉଁ ଜିନିଷ ତୁମେ ଟିକିଏ ପୂର୍ବ ପଚାରୁଥିଲ ଯଦି ମୁଁ ଏକ ଏକ୍ସପେଣ୍ଡିଚର୍ ସିଟ୍ ପ୍ରସ୍ତୁତ କରୁଛି ଏବଂ ସେଥିରେ କିଛି କ୍ୟାଟେଗୋରିକାଲି ଏକ୍ସପେନ୍ସେସ୍ ମୁଁ ଲେଖିଛି ଏବଂ ସେହି ଏକ୍ସପେନ୍ସେସ୍କୁ ମୁଁ ତା'ର କିଛି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଯାଉଛି ତେବେ ଏଇ ଫଙ୍କସନ୍ ଲାଇବ୍ରେରୀ ତୁମକୁ ଅତି ସହଜରେ ସାହାଯ୍ୟ କରିପାରିବ ଯେଉଁଥିରେ ତୁମେ ତା'ର କିଛି ଫଙ୍କସନ୍ ନେଇ ଏ ଜାଗାରେ କାଲକୁଲେସନ୍ କରିପାରିବ ସେ କେମିତି କରିବେ ତେବେ ଆସ ବର୍ତ୍ତମାନ ମୁଁ ସେହି ବିଷୟରେ କିଛି ଇନଫର୍ମେସନ୍ ଦେଉଛି ବର୍ତ୍ତମାନ ମୁଁ କିଛି ଇନକମ୍ ଆଉ ଏକ୍ସପେଣ୍ଡିଚର୍ ବିଷୟରେ କିଛି ଏ ଜାଗାରେ ଟାଇପ୍ କରିଛି ଯଦି ଆମେ କିଛି ଏ ଜାଗାରେ କାଲକୁଲେସନ୍ କରିବା ପାଇଁ ଯିବା ଯେମିତିକି ଆମେ ଏଇଠି ଟୋଟାଲ୍ କାଲକୁଲେସନ୍ କଲେ କିଛି ଯଦି ଆମେ ଏଇ ଜାଗାରେ ଆଭରେଜ୍ କାଲକୁଲେସନ୍ କରିବା ପାଇଁ ଯିବା ଆଜ୍ଞା ତେବେ ଆମେ ସେ କଲମଟିକୁ ପ୍ରଥମେ ଆଗ ସିଲେକ୍ଟ କରିବା ଏବଂ ଯଦି ଏ ଜାଗାରେ ଆମେ ଥ୍ରୁ କିବୋର୍ଡ଼ ଏ ଜାଗାରେ କିଛି ଫଙ୍କସନ୍ କ୍ରିଏଟ୍ କରିବା ପାଇଁ ଚାହିଁବା ତେବେ ମଧ୍ୟ ଆମେ ସିଲେକ୍ଟ କରିପାରିବା ସେଲ୍କୁ ଏବଂ ସେ ସେଲ୍କୁ ସିଲେକ୍ଟ କରି ଆମେ ଯେଉଁ ସେଲ୍ର କିଛି ଆଭରେଜ୍ କାଲକୁଲେସନ୍ କରିବା ପାଇଁ ଚାହୁଁଛେ ତ ତାହାର ଆମେ କାଲକୁଲେସନ୍ ମଧ୍ୟ ଏ ଜାଗାରେ କରିପାରିବା ଆଜ୍ଞା ଦେଖ ବର୍ତ୍ତମାନ ମୁଁ ଏକ କାଲକୁଲେସନ୍ କରୁଛି ଆମେ ତାର ଆଭରେଜ୍ ବାହାର କରିପାରିବା ତାର ଆଡ଼ିସନ୍ର ସମ୍ ବାହାର କରିପାରିବା ଆଡ୍ରେସ୍ର ସମ୍ ବାହାର କରିପାରିବା ଆଜ୍ଞା ତେଣୁ ଆ ଦ୍ୱାରା ଆମେ କିଛି ଫଙ୍କସନ୍ ନିଜେ ୟୁଜ୍ କରି ସ୍ପେସିଫାଏ ଫଙ୍କସନ୍ ଦ୍ୱାରା ଏ ଜିନିଷ କରିପାରିବା ସାର୍ ଏଠି ତ ଆମେ ଯାହା ହିସାବ କରୁଛେ ଗୋଟେ ହୋଲସମ୍ ଆମାଉଣ୍ଟ ନେଇକି କରୁଛେ ରାଉଣ୍ଡ ଫିଗର୍ସ ଯେମିତିକି 4000 ହେଲା 5000 ଟଙ୍କା ହେଲା କି 6000 ଟଙ୍କା କିନ୍ତୁ ଯେଉଁ ଡେସିମଲ୍ସରେ ହୁଏ 80 ଟଙ୍କା 50 ପଇସା 75 ଟଙ୍କା 14 ପଇସା ଏଇ ଯେଉଁ ଡେସିମାଲ୍ ଫିଗର୍ ଗୁଡ଼ାକ କ'ଣ କାଲକୁଲେସନ୍ ଏଇଠି ହେଇପାରିବ ହଁ ନିଶ୍ଚିତ ଏକ୍ସେଲ୍ ଏଇ ସାହାଯ୍ୟ ଏଇ କ୍ଷେତ୍ରରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ ବର୍ତ୍ତମାନ ଆମର ଏଇ ହୋମ୍ ଟ୍ୟାବ୍ର ଏକ ନମ୍ବର ଗ୍ରୁପ୍ ଅଛି ବର୍ତ୍ତମାନ ଦେଖ ହୋମ୍ ଟ୍ୟାବ୍ର ଏଇ ନମ୍ବର ଗ୍ରୁପ୍ରେ ଏଥିରେ କିଛି ଡେସିମାଲ୍ ନମ୍ବର୍ର ପ୍ରେଜେଣ୍ଟ ଅଛି ଯେମିତି 0.00 କିଛି ଇନକ୍ରିଜିଂ ଏବଂ ଡିକ୍ରିଜିଂ ଡେସିମାଲ୍ ନମ୍ବର ରହିଛି ଏବଂ ଏଥିରେ ମଧ୍ୟ କିଛି ଫର୍ମାଟ୍ସ ରହିଛି ଯଦି ଆମେ ସେ ଫର୍ମାଟ୍କୁ ସେଲ୍ ସିଲେକ୍ଟ କରିବା ଏଇ ଜାଗାରେ ନମ୍ବରର ନମ୍ବର କରେନ୍ସି ଏଇସବୁ ଅପସନ୍ସ ଅଛି ଏବଂ କିଛି ଯଦି ଆମେ ଫ୍ରାକ୍ସନ୍ ନମ୍ବର ନେବା ପାଇଁ ଚାହିଁବା କେତେ ଫ୍ରାକ୍ସନ୍ ନେବା ପାଇଁ ଚାହୁଁଛେ ଅପ୍ ଟୁ 1 digit 2 digit 3 digit ହାଫ୍ କ୍ୱାର୍ଟର୍ ତ ଏଇସବୁ କିଛି ଅପସନ୍ସ ସେ ଜାଗାରେ ଅଛି ତ ସମଟାଇମ୍ ଆମର ଏଇ ଜିନିଷ ମଧ୍ୟ ଆମେ ଆସିଥାଏ କିଛି ଫ୍ରାକ୍ସନାଲ୍ ଭାଲ୍ୟୁ ରହିଥାଏ କିଛି ଆଫ୍ଟର୍ ଡେସିମାଲ୍ ପରେ କିଛି ପେସାର କିଛି ନମ୍ବର ଡିଜିଟ୍ ମଧ୍ୟ ରହିଥାଏ ତ ତାକୁ ମଧ୍ୟ ଆମେ ଏଇ ଫର୍ମାଟ୍ ସେଲ୍ ନମ୍ବର ଗ୍ରୁପ୍ରେ ଆମେ କରିପାରିବା ଆଜ୍ଞା ତେଣୁ ଜଣେ ହୋମ୍ ଟ୍ୟାବ୍ର ସାହାଯ୍ୟରେ ଏଇ ନମ୍ବର ଗ୍ରୁପ୍କୁ ଆସିପାରିବ ଏବଂ ସେଇ ଅପସନ୍ ଦ୍ୱାରା ସିଏ ତା'ର ଫିଗର୍ ମଧ୍ୟ ଦେଇପାରିବ ଏଇ ଜାଗାରେ ଦେଖ ଏକ ଅପସନ୍ ଅଛି ପର୍ସେଣ୍ଟ ସାଇଲ୍ ଯଦି ଜଣେ କଣ୍ଟ୍ରୋଲ୍ ସିଫ୍ଟ ପର୍ସେଣ୍ଟ ସାଇଲ୍ ସିମ୍ବଲ୍ ୟୁଜ୍ କରିବ ତାହେଲେ ପର୍ସେଣ୍ଟେଜ୍ ମଧ୍ୟ ଆସିପାରିବ କେତେ ପର୍ସେଣ୍ଟେଜ୍ ଟୋଟାଲ୍ ଏକ୍ସପେଣ୍ଡିଚର୍ ବା ଇନକମ୍ ସିଏ ୟୁଟିଲାଇଜ୍ କରୁଛି କିଛି ଆକାଉଣ୍ଟିଂ ନମ୍ବର ଫର୍ମାଟ୍ ଯଦି ସେ ଜାଣିବା ପାଇଁ ଚାହିଁବ ଏ ଜାଗାରେ କିଛି ଆକାଉଣ୍ଟିଂ ଫର୍ମାଟ୍ ସାଧାରଣତଃ ଆମର ଯେମିତିକି ଇଣ୍ଡିଆନ୍ ରୁପିଜ୍ରେ ଅଛି କିଛି ୟୁଏସ୍ଏ ରୁପିଜ୍ ଅଛି ୟୁକେର ଅଛି ତା'ର ଡିଫରେଣ୍ଟ କରେନ୍ସିର ତା ପୂର୍ବରୁ କିଛି ସାଇନ୍ ରହିଥାଏ କରେନ୍ସି ସାଇନ୍ ତ ଏଇ ଜିନିଷ ମଧ୍ୟ ଆମେ ଦେଇପାରିବା ଏଇ ଜାଗାରେ କିଛି ଅପସନ୍ ଅଛି ଦେଖ ଇଂଲିଶ୍ର ୟୁକେର ୟୁଏସ୍ର କିଛି ୟୁରୋ ଅଛି ୟୁରୋ ଅଛି ଚାଇନିଜ୍ ହଁ ବହୁତ ଜିନିଷ ଏଇ ଜାଗାରେ ଅଛି ମୋର ଆକାଉଣ୍ଟିଂ ଫର୍ମାଟ୍ ଏଇ ଜାଗାରେ ଅପସନ୍ସ ଅଛି ଏ ଆକାଉଣ୍ଟିଂ ଅପସନ୍ରେ କିଛି ଡିସିମାଲ୍ ପ୍ଲେସ୍ ମଧ୍ୟ ଅଛି ଏ ଜାଗାରେ ଆମେ ଇନକ୍ରିଜିଂ ଏବଂ ଡିକ୍ରିଜିଂ ମଧ୍ୟ ଦେଇପାରିବା ଏବଂ ଥ୍ରୁ ସିମ୍ବଲ୍ ଆମେ କେଉଁ ଅପସନ୍ ସିମ୍ବଲ୍ କରେନ୍ସି ଆମେ ୟୁଜ୍ କରୁଛେ ସେଇ ଜିନିଷ ମଧ୍ୟ ଏଠି ଆମେ ସିଲେକ୍ଟ କରିପାରିବା ଏବଂ ସିଲେକ୍ଟ କରିସାରି ଯେତେବେଳେ ଆମେ ଓକେ ଅପସନ୍ ସିଲେକ୍ଟ କରିବା ତ ସେଇ ସାଇନ୍ଟି ଏଇ ଜାଗାରେ ଆସିପାରିବ ଆଜ୍ଞା ଜାଣିହେଉଛି ଆଜ୍ଞା ଏବଂ ତା ଛଡ଼ା ଆମେ ଆଉ କିଛି ଜିନିଷ ଫର୍ମୁଲା ଟ୍ୟାବ୍ରେ ମଧ୍ୟ ଶୋ କରିପାରିବା ଯେମିତିକି ଆମର ଯେତେବେଳେ କିଛି ଡିଫାଇନ୍ କରୁଛେ ନେମ୍ ଡିଫାଇନିଂ କରୁଛେ କିଛି ଡିଫାଇନିଂ ନେମ୍ ଅପସନ୍ ଅଛି
ଏ ଜାଗାରେ ଆମେ ସେଲ୍ର କିଛି ରେଫର୍ ଦେଇପାରିବା, ଯେମିତିକି ତୁମେ ଚାହୁଁଛ କିଛି ଏକ୍ସପେନ୍ସେସ୍ ପର୍ଟିକୁଲାର ସେଲ୍ A20 to A30, କିଛି କଲମିନାରୀ ଫର୍ମାଟ୍ ମନେକର ସିଲେକ୍ଟ ହେଇକି ରହିଛି, ତ ଏଇ ଜାଗାରେ ଆମେ ଡିଫାଇନିଂ ମଧ୍ୟ ଦେଇପାରିବା ଏବଂ ଏ ଜାଗାରେ ଆପ୍ଲାଏ ମଧ୍ୟ କରିପାରିବା। ଆମର ଆପ୍ଲାଏ ଅପ୍ସନ୍ ଅଛି ଏବଂ ଏଠି କିଛି ସୋ ଫର୍ମୁଲା ଅପ୍ସନ୍ ଅଛି। ଫର୍ମୁଲା ଅପ୍ସନ୍ ଯେତେବେଳେ ଆମେ ସୋ ଫର୍ମୁଲା ଅପ୍ସନ୍ ସିଲେକ୍ଟ କରୁଛେ, ଦେଖ ବର୍ତ୍ତମାନ କିଛି ଅପ୍ସନ୍ ଏଇ ଜାଗାରେ ଅଟୋମେଟିକାଲି ସୋ ହୋଇଯାଇଛି। ମନେକର ମୁଁ କିଛି ସେଲ୍ ଏଇ ଜାଗାରେ ସିଲେକ୍ଟ କରିଛି ଏବଂ ତା'ର ଫର୍ମୁଲା ସୋ କରିବା ପାଇଁ ଚାହୁଁଛି, ତେଣୁ ଯେତେବେଳେ ସୋ ଫର୍ମୁଲା ଅପ୍ସନ୍ ମୁଁ ସିଲେକ୍ଟ କରୁଛି, ଅଟୋମେଟିକାଲି ଏ ଫର୍ମୁଲା ଗୁଡ଼ିକ ଏଇ ଜାଗାରେ ସୋ ହୋଇଯାଉଛି, ସୋ କରୁଛି, ଦେଖିପାରୁଛ ଆଜ୍ଞା। ଏବଂ କେଉଁ ସେଲ୍ରୁ କେଉଁ ସେଲ୍କୁ ମୁଁ ସିଲେକ୍ଟ କରି ତା'ର ଆପ୍ଲାଏ କରିବା ପାଇଁ ଚାହୁଁଛି, ଆପ୍ଲାଏ ମଧ୍ୟ ହୋଇପାରୁଛି ଆଜ୍ଞା। ଏବଂ ନେକ୍ସଟ ଅପ୍ସନ୍ ଅଛି ଏରର୍ ଚେକିଂ, ମାନେ ଯଦି ଆମର କିଛି ଭୁଲ ହୋଇଯାଏ ଆମେ ଏଠି ଚେକ୍ କରିପାରିବା ଆଜ୍ଞା। ଏବଂ ଆଉଥରେ ଆମେ ଯେତେବେଳେ କ୍ଲିକ୍ କରିବା କିଛି ସିଲେକ୍ଟ ହୋଇପାରିବ, ଦେଖ ଏରର୍ ଚେକିଂ ଆଣ୍ଡ ଟ୍ରଷ୍ଟ ଏରର୍ ଅଛି। ଏରର୍ ଚେକିଂରେ ସାଧାରଣତଃ ଆମର କିଛି ଯଦି ଏରର୍ ଆମେ ଫେସ୍ କରୁଛେ, ତେବେ ହେଲ୍ପ ଅନ୍ ଦିସ୍ ଏରର୍ ଅଛି, ସୋ କାଲ୍କୁଲେସନ୍ ଷ୍ଟେପ୍ ଅଛି। ଯଦି ଆମର କୌଣସି ଏରର୍ ଏଇ ଜାଗାରେ ଇନଭାଲିଡ୍ ନାହିଁ, ତାହେଲେ ଆମେ ଇଗ୍ନୋର୍ ମଧ୍ୟ କରିପାରିବା ବା କିଛି ଏଡ଼ିଟ୍ ମଧ୍ୟ କରିପାରିବା ଏ ଫର୍ମୁଲା ବାର୍ରେ। ତେଣୁ ଆ ଦ୍ୱାରା ଆମେ ସହଜରେ ତା'ର ଏରର୍ ଚେକିଂ ମଧ୍ୟ ଆମେ କରିପାରିବା ଆଜ୍ଞା। ଜାଣିଯାଉଛି ଆଜ୍ଞା, ବର୍ତ୍ତମାନ ତୁମେ ସିଲେକ୍ଟ କରିକି ସେ ଜିନିଷ କରିପାରିବ ଆଜ୍ଞା। ଯେମିତି ଆମେ ଦେଖୁଥିଲେ ଏକ୍ସେଲ୍ ସିଟ୍ରେ ଯଦି କାହାର ସ୍ପେଲିଂ ରଙ୍ଗ ଅଛି, ତ ତାକୁ ମଧ୍ୟ ଆମେ କରେକ୍ଟ କରିପାରୁଥିଲେ ଡିକ୍ସନାରୀ ସାହାଯ୍ୟରେ କମ୍ପ୍ୟୁଟରରେ, ଠିକ୍ ସେମିତି ଏଠି ମଧ୍ୟ ଯଦି ଫର୍ମୁଲାରେ କିଛି ଭୁଲ ହୋଇଯାଏ, ରେଜଲ୍ଟ ପାଇବାରେ କିଛି ଭୁଲ ହୋଇଯାଏ, ଆମେ ଏରର୍ ଚେକିଂ ମଧ୍ୟ କରିପାରିବା। ବହୁତ ସୁନ୍ଦର। ତାପରେ ଟ୍ରାଷ୍ଟ ଏରର୍, ଏଠି ଯଦି କିଛି କମାଣ୍ଡ ଆମ ରିକ୍ୱାୟାରମେଣ୍ଟ ରହୁଛି, ଆଟ୍ଲି ବି ଆମେ କିଛି ଏରର୍ ଭ୍ୟାଲ୍ୟୁ ପାଇଁ ଟ୍ରେସ୍ କରିପାରିବା। ଏବଂ ଇଭାଲୁଏଟ୍ ଫର୍ମୁଲା ରହିଛି, ଯେଉଁ ଜାଗାରେ ଆମେ ଇଭାଲୁଏଟ୍ ମଧ୍ୟ କରିପାରିବା, ଇଭାଲୁଏସନ୍ କରିପାରିବା ଆମ ଫର୍ମୁଲାର, ଏବଂ ଏଇ ଜାଗାରେ ଇଭାଲୁଏଟ୍ ଅପ୍ସନ୍କୁ ଆମେ ଯାଇପାରିବା ଏବଂ କିଛି ରେଜଲ୍ଟାଣ୍ଟ ଆମେ ପାଇପାରିବା। ଦେଖ ମୁଁ ଏଇ ଜାଗାରେ ଇଭାଲୁଏସନ୍ କରିପାରୁଛି ଏବଂ କେଉଁ ଫର୍ମୁଲା ଇଭାଲୁଏସନ୍ କରୁଛି ସେ ଜାଗାରେ ଫର୍ମୁଲାଟି ଏ ଜାଗାରେ ଆଭେଲେବୁଲ୍ ଅଛି, ଏବଂ ଯେତେବେଳେ ଇଭାଲୁଏଟ୍ ଅପ୍ସନ୍ ପ୍ରେସ୍ କରୁଛି ସେ ଜାଗାରେ ତା'ର ଫିଗର୍ ମଧ୍ୟ ଦେଇପାରୁଛି ଆଜ୍ଞା। ତ ଆ ଦ୍ୱାରା ଜଣେ ସହଜରେ ରେଫରେନ୍ସ ନେଇ ତା'ର ପ୍ରତ୍ୟେକ ଜିନିଷର ଡାଟାର ରେକର୍ଡ ପ୍ରସ୍ତୁତ କରିପାରିବ ଏବଂ ସହଜରେ ତା'ର ଗୋଟେ ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର୍ ଯଦି ନେଉଛି ବା କେଉଁ ଜାଗାରେ ଅର୍ଗାନାଇଜେସନ୍ ମାନଙ୍କରେ ତା'ର କିଛି ୟୁଟିଲାଇଜେସନ୍ ରିପୋର୍ଟ ପ୍ରସ୍ତୁତ କରୁଛି, ତାହେଲେ ଏଇ ଜିନିଷ ସହଜରେ ଆମେ ତା'ର ବ୍ୟବହାର କରିପାରିବା। ଯେମିତି ସ୍କୁଲ୍ରେ ଏକ୍ସପେନ୍ସେସ୍ର ରିପୋର୍ଟ ମାଗିଛନ୍ତି ହେଡ଼୍ ସାର୍, ଆଉ ବଡ଼ ବାବୁଙ୍କର ଟେନସନ୍ ହୋଇଯାଇଛି, କେମିତି ତାକୁ ସୁନ୍ଦର ଭାବରେ ଗୋଟେ ପ୍ରେଜେଣ୍ଟେସନ୍ ଦେବେ ଯେଉଁଥିରେ କି ସବୁ ହିସାବ ଭଲ ଭାବରେ ପାଇହେବ, ସିଏ ଏଇ ଏକ୍ସେଲ୍ ସିଟ୍ର ସାହାଯ୍ୟ ମଧ୍ୟ ନେଇପାରିବେ ଆଜ୍ଞା। ଏବଂ ଆଉ କିଛି ଅପ୍ସନ୍ ଜାଣିବା, ଏଇଥିରେ ଏକ କାଲ୍କୁଲେସନ୍ସ ଅପ୍ସନ୍ ମଧ୍ୟ ରହିଛି। କାଲ୍କୁଲେସନ୍ ଏଥିରେ ମଧ୍ୟ କିଛି ଅପ୍ସନ୍ ରହିଛି, ଦେଖ ଅଟୋମେଟିକ୍ ଅପ୍ସନ୍ ରହିଛି, ଅଟୋମେଟିକ୍ ଏକ୍ସେପ୍ଟ ଟୁ ଡାଟା ଟେବୁଲ୍ସ ରହିଛି, କିଛି ମାନୁଆଲ୍ ରହିଛି। ଏବଂ ଏଇ ଜାଗାରେ କିଛି ଯଦି ଆମେ ମାନୁଆଲ୍ ୱେରେ କାଲ୍କୁଲେସନ୍ କରିବା ପାଇଁ ଚାହିଁବା ଫର୍ମୁଲା ସାହାଯ୍ୟରେ, ଏ ଜାଗାରେ ସେଇ ଜିନିଷ ଏଇ ଜାଗାରେ ସିଲେକ୍ଟ ହୋଇପାରିବ। କିଛି କାଲ୍କୁଲେସନ୍ ସିଟ୍ ମଧ୍ୟ ରହିଛି ଏ ଜାଗାରେ, ଏବଂ କାଲ୍କୁଲେଟ୍ ଅପ୍ସନ୍ ଆମେ ଯେତେବେଳେ ସିଲେକ୍ଟ କରିବା ସେଇ ସମସ୍ତ ଅପ୍ସନ୍ ଏ ଜାଗାରେ ଆଭେଲେବୁଲ୍ ହୋଇପାରିବ। ଜାଣିପାରୁଛ ଆଜ୍ଞା। ତ ଆ ଦ୍ୱାରା ଆମର ଏକ୍ସେଲ୍ ସିଟ୍ର ଡାଟାର ଆମେ ସହଜରେ ଫର୍ମୁଲା ମଧ୍ୟ ଏଇ ଜାଗାରେ ଦେଇପାରିବା ଆଜ୍ଞା। ଏବଂ ଆମେ ମଧ୍ୟ ଜାଣିବା ଦରକାର କିଛି ନର୍ମାଲ୍ ଫଙ୍କସନ୍ସ ବିଷୟରେ ବର୍ତ୍ତମାନ ଜାଣିବା, ଯେଉଁ ନର୍ମାଲ୍ ଫଙ୍କସନ୍ ସାହାଯ୍ୟରେ ଆମେ ସମସ୍ତ କାଲ୍କୁଲେସନ୍ କରିଥାଉ। ଯେମିତିକି ଏ ଜାଗାରେ ଏକ ଏକ୍ଜାମ୍ପଲ୍ ଲେଖିବି, କିଛି ଜଣେ ମିନିମମ୍ ଭ୍ୟାଲୁ କାଲ୍କୁଲେସନ୍ କରିବା ପାଇଁ ଚାହୁଁଛି, ମ୍ୟାକ୍ସିମମ୍ ଭ୍ୟାଲୁ କାଲ୍କୁଲେସନ୍ କରିବା ପାଇଁ ଚାହୁଁଛି, ଆଭରେଜ୍ ଭ୍ୟାଲୁ, ତ ଆମର ଏଇ ଫଙ୍କସନ୍ ସାଧାରଣତଃ ଆମେ ନର୍ମାଲ୍ ଫଙ୍କସନ୍ ହିସାବରେ କାଉଣ୍ଟ କରିଥାଉ। କିଛି ନର୍ମାଲ୍ ଫଙ୍କସନ୍ର ସାହାଯ୍ୟରେ ଆମେ ମଧ୍ୟ କରିପାରିବା। ବର୍ତ୍ତମାନ ଦେଖ ଏଇ ଜାଗାରେ ଯେତେବେଳେ ଆମେ କିଛି ଫଙ୍କସନ୍ ଇନପୁଟ୍ କରିବା ପାଇଁ ଚାହୁଁଛେ, ଏଇ ଜାଗାରେ ଆମର ଅଟୋସମ୍ ଅପ୍ସନ୍ ଅଛି, ଦେଖ ଅଟୋସମ୍ ଅପ୍ସନ୍ ହୋମ୍ ଟ୍ୟାବ୍ର ଆମର ଏଡ଼ିଟିଂ ଗ୍ରୁପ୍ରେ, ଏବଂ ଏଇ ଅଟୋସମ୍ ଅପ୍ସନ୍ରେ ଦେଖ ସମ୍, ଆଭରେଜ୍, କାଉଣ୍ଟ ନମ୍ବର, ମ୍ୟାକ୍ସ ଆଉ ମିନ୍ ଅପ୍ସନ୍ ଅଛି। ଜଣେ ମନେକର ଏ ଜାଗାରେ ଆମେ ଯଦି ଏକ କେସ୍ ଷ୍ଟଡି ନେବା, ସେ ଜଣେ ମନେକର ଚାହୁଁଛି ତା'ର ମ୍ୟାକ୍ସିମମ୍ କିଛି ରିପୋର୍ଟ ଚାହୁଁଛି, କେଉଁ କେଉଁ ଏକ୍ସପେଣ୍ଡିଚର୍ ମ୍ୟାକ୍ସିମମ୍ ହୋଇଛି। ମନେକର ମୁଁ ଏଇ ଜାଗାରେ କହିବି, ଯେଉଁ ଯେଉଁ ଏକ୍ସପେଣ୍ଡିଚର୍ ତୁମେ କରିଛ, କେଉଁ କେଉଁ ଏକ୍ସପେଣ୍ଡିଚର୍ ମ୍ୟାକ୍ସିମମ୍ କରିଛ, ତେଣୁ ଏ ଜାଗାରେ ଆମେ ତା'ର ମ୍ୟାକ୍ସିମମ୍ ସିଲେକ୍ଟ କରିବା ଏବଂ ମ୍ୟାକ୍ସିମମ୍ ନମ୍ବର 1-2 ଯେଉଁ କ'ଣ ଆର୍ଗ୍ୟୁମେଣ୍ଟସ୍ ଦେବା ପାଇଁ ଚାହିଁବା ସେ ଆର୍ଗ୍ୟୁମେଣ୍ଟ ସେ ଜାଗାରେ ଦେବା। ଦେଖ ମୁଁ ଏ ଜାଗାରେ ଏଇଟା ସେଲ୍ ସିଲେକ୍ଟ କରିଛି ଆଜ୍ଞା, ଏବଂ ଯେତେବେଳେ ଏ ଜିନିଷ ପର୍ଟିକୁଲାର କଲମ୍ର ରେଞ୍ଜ ଫିଗର୍କୁ ନେଇ ମୁଁ ତା'ର ମ୍ୟାକ୍ସିମମ୍ ଜାଣିବା ପାଇଁ ଚାହୁଁଛି, ସିଲେକ୍ଟ କରିସାରିବା ପରେ ଯଦି ମୁଁ ଏ ଜାଗାରେ
ଏଣ୍ଟର ବଟନକୁ ପ୍ରେସ୍ କରୁଛି ତେବେ ସେ ମ୍ୟାକ୍ସିମମ୍ ଭ୍ୟାଲୁଟା ଏ ଜାଗାରେ ଶୋ କରିପାରିବ ଶୋ କରୁଛି କିନ୍ତୁ ସାର୍ ଏଇଠି ପଚାରିବାକୁ ଚାହେଁ ଫର୍ମୁଲା ଟ୍ୟାବ୍ର ଏତେ ଆପ୍ଲିକେସନ୍ସ ଅଛି ଯାହା ଭିତରୁ ଫର୍ମୁଲା ଆମେ କେମିତି ଆପ୍ଲାଏ କରିପାରିବା ସେଇଟା ଆପଣ ଆମକୁ ଶିଖେଇଲେ କିନ୍ତୁ ଆଉ କିଛି ଫର୍ମୁଲାସ୍ ଅଛି କି ଯାହାକୁ ଆମେ ଏଇ ଏକ୍ସେଲ୍ ସିଟ୍ରେ ଆପ୍ଲାଏ କରିପାରିବା ହଁ ଆଉ ତ ଡିଫରେଣ୍ଟ କାଟାଗୋରୀ ଫର୍ମୁଲା ରହିଛି ମୁଁ ଯେଉଁ ଜିନିଷ ଫଙ୍କସନ୍ରେ ଦେଖେଇଲି ଫର୍ମୁଲା ଟ୍ୟାବ୍ର ଏବଂ ଆମେ ଏଗୁଡ଼ିକୁ ନର୍ମାଲି ହିସାବ କରିଥାଉ ମ୍ୟାକ୍ସିମମ୍ ମିନିମମ୍ କିଛି ଆଭରେଜ୍ ତା ଛଡ଼ା ଯଦି ଆମେ କିଛି ଆଉ ଫଙ୍କସନ୍ ଦେବା ପାଇଁ ଚାହିଁବା ତେବେ ଏଇଠି ମୋର ଫଙ୍କସନ୍ସ ଅପ୍ସନ୍ ଅଛି ଏଇ ଜାଗାରେ ଆମେ ଆମର ଆର୍ଗ୍ୟୁମେଣ୍ଟସ୍ ଦେଇଦେଲେ ସେ ଆର୍ଗ୍ୟୁମେଣ୍ଟସ୍ ଅନୁସାରେ ଆମେ ମଧ୍ୟ କାଲକୁଲେସନ୍ କରିପାରିବା ଇଏ ତ ଆମ ଫର୍ମୁଲା ଟ୍ୟାବ୍ର ବିଭିନ୍ନ ଆପ୍ଲିକେସନ୍ସ ବିଷୟରେ ଆମେ ଆଲୋଚନା କଲେ ଏକ୍ସେଲ୍ ସିଟ୍ରେ ଆହୁରି ଏଇ ହିସାବକୁ ନେଇକି କଥାବାର୍ତ୍ତା ହେବା ଆଗାମୀ ଅଧ୍ୟାୟରେ କେମିତି ନିଜ ଏକ୍ସପେନ୍ସେସ୍ର ହିସାବ ଆପଣ ରଖିପାରିବେ ଏକ୍ସେଲ୍ ସିଟ୍ ଆମକୁ କେମିତି ସାହାଯ୍ୟ କରିପାରିବ ଏ ବିଷୟରେ ଆଲୋଚନା ଆମର ଆରମ୍ଭ ହୋଇସାରିଛି ଏକ୍ସେଲ୍ ସିଟ୍ରେ ଏଇ ଆପ୍ଲିକେସନ୍ସକୁ ନେଇ ଆଲୋଚନା ଜାରି ରହିବ ଆମ ସ୍କୁଲ୍ .com ଆଗାମୀ ଅଧ୍ୟାୟରେ ନମସ୍କାର ଆମ ସ୍କୁଲ୍ .com ଭାଗ୍ୟବାନ ଦର୍ଶକମାନଙ୍କ ପାଇଁ ଏବେ ପୁରସ୍କାରର ବ୍ୟବସ୍ଥା ଆଜିର ପ୍ରଶ୍ନ ମାଇକ୍ରୋସଫ୍ଟ ଏକ୍ସେଲ୍ 2010 କୌଣସି ଏକ ୱାର୍କବୁକ୍ରେ D3 ସେଲ୍ଟି କେଉଁ ରୋ ଏବଂ କେଉଁ କଲମରେ ଥାଏ ଆପଣଙ୍କ ଉତ୍ତର ପଠାଇବାର ଠିକଣା ଓଡ଼ିଶା ନଲେଜ୍ କର୍ପୋରେସନ ଲିମିଟେଡ୍ HIG 4 ଜୟଦେବ ବିହାର ଭୁବନେଶ୍ୱର 751013 ଇମେଲ୍ ID evidyalaya@okcl.org ଶୀଘ୍ର ଶୀଘ୍ର ଉତ୍ତର ପଠାନ୍ତୁ ଓ ପୁରସ୍କାର ପାଆନ୍ତୁ